ହାଇ, ହ୍ୟାଲୋ, ନମସ୍ତେ। ମୁଁ ସୁଦତ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁସ୍ୱପ୍ନ ହାଣ୍ଡିଶାଳକୁ। ବିରିୟାନୀ ଖାଇବାକୁ ତ ସମସ୍ତଙ୍କୁ ଇଚ୍ଛା ହେଉଥିବ, କିନ୍ତୁ ଯେହେତୁ ଲକଡାଉନ୍ ଚାଲିଛି, ରେଷ୍ଟୁରାଣ୍ଟ ବି ବନ୍ଦ ଆଉ ଆମିଷ ମିଳିବା ବି କାଠିକର ପାଠ ହେଇଗଲାଣି। ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ କେମିତି ସହଜ ଉପାୟରେ, କମ୍ ସାମଗ୍ରୀରେ ଏବଂ କମ୍ ସମୟରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ ଘରେ ତିଆରି କରିବା। ଆଲୁ ଦମ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ପ୍ରଥମ ଆବଶ୍ୟକ ସାମଗ୍ରୀଟି ହେଉଛି ଚାଉଳ। ସୋ ମୁଁ ଏଠାରେ 1 କପ୍ ଚାଉଳକୁ ଭଲ ଭାବେ ସଫା କରି ଫ୍ୟାନ୍ ତଳେ ଏମିତି ଅଧ ଘଣ୍ଟା ପାଇଁ ଶୁଖେଇ ନେଇଛି। ଦ୍ୱାରା ଆପଣଙ୍କ ଚାଉଳ ଶୀଘ୍ର ସିଝିଯିବ। ଟେବୁଲ୍ ସ୍ପୁନ୍ ଅଦା ରସୁଣ ଛେଚା, ଦୁଇଟି କଞ୍ଚା ଲଙ୍କାକୁ ସିଧା କାଟି ନେଇଛି ଆଉ ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଦୁଇଟି ପିଆଜ ନେଇଛି, ଗୋଟେକୁ ପୁରା ସରୁ ଆଉ ଗୋଟେକୁ ଟିକେ ମୋଟା ଆଉ ଲମ୍ବାରେ କାଟି ନେବେ। ସହିତ ମୁଁ ଏଠାରେ ନେଇଛି କିଛି ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଗୁଣ୍ଡ, ଗରମ ମସଲା ସହିତ ଲୁଣ ସ୍ୱାଦ ଅନୁସାରେ। 3 ସ୍ପୁନ୍ ଦହିକୁ ଭଲ ଭାବେ ଫେଣ୍ଟି ଏମିତି ଗୋଟେ ପତଳା ପେଷ୍ଟ ତିଆରି କରିନେବେ ଆଉ ଚାରୋଟି ଛୋଟ ଛୋଟ ଆଳୁକୁ ଏମିତି ଚୋପା ବାହାର କରି ରଖିବେ। ଭାତ ତିଆରି କରିବା ପାଇଁ ଚାଉଳକୁ ମୁଁ ଏଠାରେ ଗରମ ପାଣିରେ ଦେଇଦେଇଛି। ୟା ସହିତ ଭାତକୁ ନନ୍ଷ୍ଟିକି କରିବା ପାଇଁ 1 ଟେବୁଲ୍ ସ୍ପୁନ୍ ତେଲ ବି ଏଡ଼୍ କରିଛି। ଯେହେତୁ ଭାତଟି ଆମେ ବିରିୟାନୀ ପାଇଁ ପ୍ରସ୍ତୁତ କରୁଛେ, ସେଥିପାଇଁ ନେଇଥିବା ଗୋଟା ମସଲା ଗୁଡ଼ାକୁ ସେଥିରେ ଦେଇ ଦିଅନ୍ତୁ, ଯାହାଦ୍ୱାରା ଭାତଟି ଭଲ ବାସ୍ନା ଦେବ। ମଝିରେ ମଝିରେ ଭାତକୁ ଏମିତି ଚେକ୍ କରନ୍ତୁ। ଆପଣ ଚାହିଁଲେ ହାତରେ ବି ଚେକ୍ କରିପାରିବେ। ଯେତେବେଳେ ଆପଣ ଭାବିବେ 80% ସିଝି ଯାଇଛି, ଗ୍ୟାସ୍ ଅଫ୍ କରିକି ଭାତକୁ ଗାଳି ନିଅନ୍ତୁ। ବର୍ତ୍ତମାନ ଭାତକୁ ଗୋଟେ ଅଲଗା ପ୍ଲେଟ୍ରେ ବାହାର କରି କିଛି ସମୟ ପାଇଁ ଫ୍ୟାନ୍ ତଳେ ରଖନ୍ତୁ। କରିବା ଦ୍ୱାରା ଯଦି ବି ଆପଣଙ୍କ ଭାତ ଟିକେ ନରମ ହେଇଯାଇଛି, ପବନ ବାଜିବା ଦ୍ୱାରା ସେ ଟିକେ ଟାଣ ହେଇଯିବ। ଭାତରେ ଥିବା ଗୋଟା ମସଲାକୁ ଅଲଗା କରି ନିଅନ୍ତୁ। ବ୍ରାଉନ୍ ଅନିଅନ୍ ତିଆରି କରିବା ପାଇଁ ଏମିତି ସରୁରେ କାଟିଥିବା ପିଆଜ ଗୁଡ଼ାକୁ ଡିପ୍ ଫ୍ରାଏ କରି ନିଅନ୍ତୁ। ସେହି ତେଲରେ ଆଳୁକୁ ବି ଟିକେ ଚାରି ସାଇଡ଼ରୁ ଭଲ ଭାବେ ଭାଜି ନେବେ। ଆଳୁ ଦମ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଏଠି ଆମର ଆଳୁ ବି ରେଡ଼ି ଆଉ ଭାତ ବି ରେଡ଼ି, ତା ସହିତ ଗାର୍ନିଶ୍ କରିବା ପାଇଁ ବ୍ରାଉନ୍ ଅନିଅନ୍ ବି ରେଡ଼ି ହେଇସାରିଛି। ସୋ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍ରେ କ'ଣ ହେଉଛି। ଆଳୁ ଆଉ ପିଆଜ ଭାଜିବା ପରେ ବଳିଥିବା ତେଲକୁ ମୁଁ ଏଇ କୁକରରେ ଦେଇଦେଲି। ତେଲ ଗରମ ହେବା ପରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଏବଂ ପିଆଜକୁ ଗୋଟେ ପରେ ଗୋଟେ ଦେଇ ଭଲ ଭାବେ କିଛି ସମୟ ପାଇଁ ଫ୍ରାଏ ହେବାକୁ ଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରିବେ, ପିଆଜ ଗୁଡ଼ାକ ପୁରା ସଫ୍ଟ ଆଉ ବ୍ରାଉନ୍ କଲର୍ ହେଇଯାଇଛି। ୟା ପରେ ନେଇଥିବା ଟମାଟୋ ଗୁଡ଼ାକୁ ଏଥିରେ ମିଶାଇ ସଫ୍ଟ ହେଲା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଟମାଟୋକୁ ଶୀଘ୍ର ନରମ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାନ୍ତୁ। ଟମାଟୋ ଗୁଡ଼ାକ ଯେତେବେଳେ ନରମ ହେଇଯିବ, ନେଇଥିବା ପାଉଡ଼ର ମସଲା ଗୁଡ଼ାକୁ ମିଶାଇ ଦିଅନ୍ତୁ। ମସଲା ଗୁଡ଼ାକୁ 2 ମିନିଟ୍ ପାଇଁ ଭଲ ଭାବେ କଷିବା ପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ଦହି ମିଶାନ୍ତୁ, ନହେଲେ ଦହି ଫାଟିବାର ଚାନ୍ସ ରହିଥାଏ। ଦହି ମିଶିଗଲା ପରେ 1 କପ୍ ପାଣି ଦେଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ନ୍ତୁ। ମସଲା ଗୁଡ଼ାକ ଫୁଟିବା ଷ୍ଟାର୍ଟ କରିବ, ଫ୍ରାଏ କରି ରଖିଥିବା ଆଳୁକୁ ସେଥିରେ ମିଶାଇ 10ରୁ 15 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ରାନ୍ଧନ୍ତୁ। ମିନିଟ୍ ପରେ ଦେଖିବେ, ମସଲା ଗୁଡ଼ାକ ଟିକେ ଗାଢ଼ ହେଇଯାଇଛି। ସୋ ଗୋଟେ ପାତ୍ର ନେଇ ସେଥିରେ ଅଧା ମସଲାକୁ ବାହାର କରି ନିଅନ୍ତୁ। ବର୍ତ୍ତମାନ ଯେଉଁ ମସଲା କୁକରରେ ଅଛି, ତାକୁ ସବୁ ସାଇଡ଼ରେ ସମାନ ଭାବେ ଭାଗ କରି ନିଅନ୍ତୁ। ବର୍ତ୍ତମାନ ରାନ୍ଧିକି ରଖିଥିବା ଅଧା ଚାଉଳକୁ ସେଇ ମସଲା ଉପରେ ସମାନ ଭାବେ ଲେୟାର ଲଗାନ୍ତୁ। ତାପରେ ଫ୍ରାଏ କରି ରଖିଥିବା ଅଧା ବ୍ରାଉନ୍ ଅନିଅନ୍କୁ ଭାତ ଉପରେ ସ୍ପ୍ରିଙ୍କଲ୍ କରନ୍ତୁ। ଏହି ସେମ୍ ପ୍ରୋସେସ୍କୁ ଆଉ ଥରେ ରିପିଟ୍ କରନ୍ତୁ। ସେକେଣ୍ଡ ଲେୟାରଟି ସରିବା ପରେ ଆପଣ ଯଦି ଭାତକୁ କଲର୍ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ସାଫ୍ରନ୍ ୱାଟର୍, କେୱଡ଼ା ୱାଟର୍ ୟା ରୋଜ୍ ୱାଟର୍ ଦେଇପାରିବେ। ବର୍ତ୍ତମାନ ସେସବୁ ମୋ ପାଖରେ ନାହିଁ। ମୁଁ ଜଷ୍ଟ 1/4 କପ୍ ପାଣି ଦେଇଦେଲି, ଯେଉଁଥିରେ ଚାଉଳ ନେଇଥିଲି, ଆଉ ସ୍ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇଦେବି। ଲିଡ୍ଟି ବାହାର କରିବା ପରେ ବା ଖାଇବା ପୂର୍ବରୁ ଆପଣ ଚାହିଁଲେ 1 ଟେବୁଲ୍ ସ୍ପୁନ୍ ଘିଅ ଏଡ଼୍ କରିପାରିବେ, ଯାହାଦ୍ୱାରା ବିରିୟାନୀଟି ଆଉ ଟିକେ ସ୍ୱାଦିଷ୍ଟ ଲାଗିବ। ତ ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ ପ୍ରସ୍ତୁତ ହେଇସାରିଛି। ଆଉ ବିଶ୍ୱାସ କରନ୍ତୁ, ବିରିୟାନୀଟି ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଯଦି କରୁଛନ୍ତି, ଇନଷ୍ଟାଗ୍ରାମ ଥ୍ରୁରେ ଫଟୋ ପଠାଇବା ବିଲକୁଲ ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ସୋ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ଜମାରୁ ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ।